କଥାରେ ଅଛି, ମାତୃଭୂମି ମାତୃଭାଷାରେ ମମତା, ଯା ହୃଦେ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଅର୍ଥାତ୍ ନିଜ ମାତୃଭାଷାକୁ ସମ୍ମାନ ଦେଇ ଜାଣିନଥିବା ବ୍ୟକ୍ତିଠାରୁ ସଂସାରରେ କେହି ବଡ଼ ମୂର୍ଖ ନାହିଁ। ବ୍ୟକ୍ତିକୁ ପରିବାର ପରିଚୟ ଦେଇଥାଏ ସତ, ହେଲେ ମାତୃଭାଷା ସମାଜରେ ମଣିଷକୁ ଉଚ୍ଚ ସ୍ତରକୁ ନେବା ସହ ଦେଇଥାଏ ସମ୍ମାନ ଆଉ ସମୃଦ୍ଧି। ଆଜିକା ଦିନରେ ମାତୃଭାଷା ପ୍ରତି ଲୋକଙ୍କର ଆଦର କମି ଆସୁଥିବା ପରିଲିଖିତ ହେଉଛି, ଯାହାକୁ ନେଇ ସମ୍ମାନ ତଥା ବ୍ୟବହାରକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଫେବୃଆରୀ 21 ତାରିଖରେ ପାଳନ ହେଉଛି ବିଶ୍ୱ ମାତୃଭାଷା ଦିବସ। 2000 ଫେବୃଆରୀ ପରଠାରୁ ପ୍ରତିବର୍ଷ ଭାଷାଗତ ଓ ଚଳନୀଗତ ବିଭିନ୍ନତା ପ୍ରଚାର ନିମନ୍ତେ ପ୍ରତିବର୍ଷ ଫେବୃଆରୀ 21 ତାରିଖ ବିଶ୍ୱ ମାତୃଭାଷା ଦିବସ ରୂପେ ପାଳନ ହୋଇଆସୁଛି। ୟୁନେସ୍କୋ ଦ୍ୱାରା 1999 ନଭେମ୍ବର 17 ଆରମ୍ଭ ହୋଇଥିବା ବେଳେ 2000 ମିଳିତ ଜାତିସଂଘ ସାଧାରଣ ସଭାରେ ଏହା ଗୃହୀତ ହୋଇଛି। ସମୟର ଚକ ତଳେ ବିଶ୍ୱରେ କେତେ ଭାଷା ଆଜି ବିଲୁପ୍ତ ହୋଇଯାଇଥିବା ବେଳେ ଅନେକ ଭାଷା ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏବେ ବି ସଂଘର୍ଷ କରୁଛନ୍ତି। ଇତିହାସ ସାକ୍ଷୀ ଅଛି, ଯେଉଁ ଭାଷା ଯେତେ ଶକ୍ତିଶାଳୀ ସେ ଦେଶ ଉନ୍ନତି ପଥରେ ଆଗକୁ ଅଗ୍ରସର ହୋଇପାରିଛି। ଏଥିରୁ ଅନୁମେୟ କରାଯାଏ ଯେ ରାଷ୍ଟ୍ର ଗଠନଠାରୁ ଆରମ୍ଭ କରି ରାଷ୍ଟ୍ର କଲ୍ୟାଣ ଏବଂ ରାଷ୍ଟ୍ରର ଉନ୍ନତି ଦିଗରେ ଭାଷାର ମୂଲ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ଆମ ମାତୃଭାଷାକୁ ଅନୁଶୀଳନ କଲେ ଆଜି ବି ସରକାରୀ ସ୍ତରରେ ଉଦାସୀନତା ଯୋଗୁଁ ଓଡ଼ିଆ ଭାଷା ଅବହେଳିତ ହୋଇ ରହିଥିବା ଭଳି ମନେ ହେଉଛି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି ସତ, ହେଲେ ଆଜି ପର୍ଯ୍ୟନ୍ତ କୋର୍ଟ କଚେରୀ ସରକାରୀ ଦପ୍ତରରେ ଓଡ଼ିଆ ଭାଷା ଉପଯୁକ୍ତ ସ୍ଥାନ ପାଇପାରିନାହିଁ। 2016 ସମସ୍ତ ସରକାରୀ ଅଫିସରେ ଓଡ଼ିଆ ଭାଷାରେ କାମ ହେବ ବୋଲି ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରିନାହିଁ। ଆଜି ବି ଅନେକ ସରକାରୀ ଅଫିସ ଦୋକାନ ବଜାରରେ ଇଂରାଜୀ ଭାଷାର ଫଳକ ଝୁଲୁଥିବା ଦେଖିବାକୁ ମିଳିଛି। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ପାଇଁ ଯୋଜନା କେବଳ ଯୋଜନାରେ ସୀମିତ ହୋଇ ରହିଯାଇଛି। ତେବେ ଆମ ଭାଷାକୁ ଆହୁରି ସଶକ୍ତ ମଜବୁତ କରିବାକୁ ହେଲେ ଆଜିକା ଦିନରେ ସରକାରୀ ସ୍ତରରେ ଆନ୍ତରିକତା ଲୋଡ଼ା ଥିବା ବେଳେ ଜନସାଧାରଣଙ୍କୁ ମଧ୍ୟ ନିଜ ମାତୃଭାଷାକୁ ନେଇ ସଚେତନ ହେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।